ଆଜି ମୁଁ ସମସ୍ତଙ୍କୁ ଗୋଟେ ଇଣ୍ଟରେଷ୍ଟ ଜିନିଷ ଦେଖେଇବି। ଦେଖନ୍ତୁ, ମୁଁ ବସିଥିଲି, ମୋ ପୁଅ ଆସି କହିଲା, "ମାମା, ଆସ, ତୁମକୁ ମେହେନ୍ଦି ଲଗେଇଦେବି।" ଆଉ ତାପରେ ସେ ଯେମିତି ପାରେ ସେମିତି ଲଗେଇ, ତାପରେ ସେ ତାର ନିଜେ ଡିଜାଇନ୍ ମନରୁ ବାହାର କରିକି ନିଜେ ନିଜେ ଲଗେଇ ଦେଉଛି। ଆଉ ମୋର ଝିଅର ଆବଶ୍ୟକତା କ'ଣ ଅଛି? ମୋ ପୁଅ ତ ମୋ ପାଇଁ ସବୁ କିଛି କରିଦେଉଛି। ମୋତେ ମେହେନ୍ଦି ଲଗେଇଲା ବେଳେ କହିଲା, "ମାମା, ମୁଁ ତୁମକୁ ମେହେନ୍ଦି ଲଗେଇ ଦେଉଛି ଆଉ ତୁମେ ମୋ ପାଇଁ ଟିକେ ରାତିକି ବିରିୟାନୀ କରିଦେବ।" ମୁଁ ତାକୁ ହଁ ମାରିଦେଇଥିଲି। ମୁଁ କାହିଁକି ହଁ ମାରିଥିଲି, ମୁଁ ଏବେ ବସିକି ଭାବୁଛି। ତାପରେ ମୁଁ କହିଲି, "ତୁ ଆସେ, ମୋତେ ଟିକେ ହେଲ୍ପ କରିବୁ।" ସେ ପନିର କଟାକଟି କଲା, ମୁଁ ସବୁ ଭେଜିଟେବୁଲ୍ ସବୁ କାଟିଲି, କାରଣ ଆମେ ଶ୍ରାବଣ ମାସରେ ଆଇଁଷ ଖାଉନୁ, ଆମେ ସବୁ ଭେଜ୍ରେ ଖାଉଛୁ। ଏବେ କଟାକଟି ଷ୍ଟାର୍ଟ କଲୁ ଦୁଇ ଜଣ ମିଶିକି। ବିରିୟାନୀ ଏତେ ଘରେ କରିବା ଏତେ କଷ୍ଟ। ତାର ପନିର କାଟି ଦେଇକି ପଳେଇଲା, ମୁଁ ଏଠି ବସିକି ପିଆଜ କାଟିକି ବସିକି କାନ୍ଦୁଛି। ସବୁ ଜିନିଷ ଯୋଗାଡ଼ କଲି। କରିବାଟା ବଡ଼ କଥା ନୁହଁ, ଆକୁ ସବୁ ଯୋଗାଡ଼ିବାଟା ବହୁତ କଷ୍ଟ। ଆଉ କଷ୍ଟେ ମଷ୍ଟେ ତାକୁ ତ ଟିକେ ତା ହାତରେ ଟିକେ ମେହେନ୍ଦି ଲଗେଇଛି, ଆଉ କରିବାକୁ ପଡ଼ିବ। ଆଉ ତାପରେ ସବୁ ରେଡ଼ି କରିଦେଇକି ପ୍ରେସରରେ ଗୋଟା ଦେଇଦେଲି ସିଟି। ତାପରେ ଆସ ଦେଖିବା ଆମ ବିରିୟାନୀ କେମିତି ହେଇଛି। ୱାଓ, ବଢ଼ିଆ ହେଇଛି। ଆଉ ଗୋଟେ ଗୋଟେ ପୁରା ଖିଲଖିଲା ହେଇଛି ଚାଉଳ, କାରଣ ମୋର ଟାଇମ୍ ନଥିଲା, ସେଥିପାଇଁ ମୁଁ ପ୍ରେସରରେ ବନେଇଦେଲି। ପ୍ରେସରରେ ବନେଇକି ଖାଆନ୍ତୁ, ବଢ଼ିଆ ହେଇଛି ବିରିୟାନୀ। ରହିଲି, ଜୟ ଜଗନ୍ନାଥ।